ଗାନ୍ଧୀଛକ ସ୍ଥିତ ବୀଣାପାଣି ନର୍ସରୀ ସ୍କୁଲ ପରିସରରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରେକର୍ଡ 306 ୟୁନିଟ୍ ରକ୍ତ ସଂଗୃହୀତ। ବ୍ରହ୍ମପୁର, 14/8/2023 ତାରିଖ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ଆଜି ପାଟପୁର ଗାନ୍ଧୀଛକ ସ୍ଥିତ ବୀଣାପାଣି ନର୍ସରୀ ସ୍କୁଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ କଂଗ୍ରେସ ସଂଗଠନ କର୍ମୀ ଓ କର୍ମକର୍ତ୍ତାଙ୍କ ସହ ନିର୍ବାଚନ ଜନପ୍ରତିନିଧି ଏବଂ କଂଗ୍ରେସ ଆନୁଗତଙ୍କ ସମାବେଶରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଥିଲା ବେଳେ ପ୍ରଥମେ ରକ୍ତଦାତା ଭାବେ ପାଟପୁର ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ସତୀଶ କୁମାର ରାଉତ ପ୍ରଥମେ ରକ୍ତଦାତା ଭାବେ ରକ୍ତଦାନ କରିଥିଲେ। ତେବେ ମହିଳାଙ୍କୁ ରକ୍ତଦାତା ସମ୍ପର୍କିତ ସଚେତନତା ତଥା ଉତ୍ସାହିତ କରିବା ନିମନ୍ତେ ପାଟପୁର ପୂର୍ବତନ ସମିତି ସଭ୍ୟ ଦୁର୍ଗାପ୍ରସାଦ ପାଢ଼ୀଙ୍କ ସହଧର୍ମିଣୀ ରକ୍ତଦାନ କରିଥିଲେ। ଆୟୋଜିତ ରକ୍ତଦାନ ସମ୍ପର୍କିତ ସଚେତନତା ସଭାରେ ବିଧାୟକଙ୍କ ସହ ବିଧାୟକଙ୍କ ପିତାମହ ଅରକ୍ଷିତ ଜେନା ଯୋଗଦେଇ ସାମ୍ପ୍ରତିକ ସମୟରେ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତାକୁ ନେଇ ଉତ୍ସାହିତ ରକ୍ତଦାନକୁ ଅନୁପ୍ରାଣିତ କରିଥିଲେ। ଶିବିରରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ଯୁବ ସଂଗଠନ ଦୀପୁ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଦୁର୍ଗାପ୍ରସାଦ ପାଢ଼ୀ, ଗୌତମ ପୂର୍ବତନ ସରପଞ୍ଚ ସୁଶାନ୍ତ ସ୍ୱାଇଁ, ପୂର୍ବତନ ସରପଞ୍ଚ ନିରାକାର ପ୍ରଧାନ, ଗାଙ୍ଗପୁର ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ ଓ ସମିତି ସଭ୍ୟ ବୁଲୁ ସେଠୀ, ପ୍ରତାପ ପ୍ରଧାନ, ଜଗନ୍ନାଥ ଜେନା, ମୌଳାଭଞ୍ଜ ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ, ଜିଣ୍ଟୁ ସାହୁ, ପ୍ରଭାକର ତ୍ରିପାଠୀ, ଜି ସାଇରାମ, ଆଲୋକ ପ୍ରଧାନ, ବିଭୂତି ଭୂଷଣ ଦୋରା, ମିଟୁ ଜେନା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆୟୋଜିତ ଆଜିର ଏହି ରକ୍ତଦାନ ଶିବିରରେ ରେକର୍ଡ ସଂଖ୍ୟକ 306 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ବ୍ରହ୍ମପୁର ଜିଲ୍ଲା ରେଡ୍କ୍ରସ୍ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍। କାଲି ଯେଉଁ ଅଗଷ୍ଟ 15 ଉପଲକ୍ଷେ ଆପଣ ଯେଉଁ ରକ୍ତଦାନ ଭଳି ମହତ୍ଵ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ୟା ଉପରେ ଲୋକଙ୍କ ପାଇଁ କ'ଣ ବାର୍ତ୍ତା? ଶୁଣନ୍ତୁ, ଆସନ୍ତାକାଲି ତ ବହୁତ ପ୍ରୋଗ୍ରାମ୍ ଅଛି, ସମୟର ଅଭାବ ରହିବ। ସେଥିପାଇଁ ଆଜି ଅଗଷ୍ଟ 14ରେ ଆମେ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁଟାକି ବ୍ଲଡ଼ କ୍ୟାମ୍ପ ଗୋଟେ କରାଯାଉଛି। ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଦୁଇ ତିନି ଜାଗାରେ ଏପରି ବ୍ଲଡ଼ କ୍ୟାମ୍ପ କରେ। ଯେବେ କି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଭାବ ହୁଏ, ସେ ସମୟରେ ଡକ୍ଟରମାନେ ଆମ ସାଙ୍ଗରେ ଯୋଗାଯୋଗ ରୁହନ୍ତି। ଖବର ଦେଲା ମାତ୍ରେ ଆମେ ଏହିପରି କାର୍ଯ୍ୟ କରୁ ପ୍ରତ୍ୟେକ ବର୍ଷ। ଆଉ ଅଗଷ୍ଟ 15 କରିବା ଥିଲା, କିନ୍ତୁ ସମୟ ଅଭାବ ଯୋଗୁଁ ସେଦିନ ସମୟ ମିଳିବ କି ନାହିଁ ବୋଲି ଆଜି ଅଗଷ୍ଟ 14ରେ ଏହି ରକ୍ତଦାନ ଶିବିରଟି ଷ୍ଟାର୍ଟ କରୁ। ଆଚ୍ଛା, କେତେ ମାନେ ରକ୍ତଦାତା ମାନେ ଯେଉଁ ମାନେ ରକ୍ତଦାନ କରିବା? ଶୁଣନ୍ତୁ, ଆମର ଯେବେ ବି ହୁଏ 400, 300, 200, କେବେ କିଛି କଳନା କରି ହୁଏ। କିନ୍ତୁ ଆଜି ମଧ୍ୟ ଟିକେ ଅଧିକା ୟୁନିଟ୍ ହେବ ବୋଲି ଆମର ଆଶା ଅଛି ଆଉ ନିଶ୍ଚୟ ହେବ। କେତେ ୟୁନିଟ୍ ହେଇପାରିବ ବୋଲି ଆଶା ରଖିଛନ୍ତି? ହେଇପାରେ 250, 300 ଭିତରେ।